ଭବିଷ୍ୟତରେ ଫୁଲମାନଙ୍କଠୁ ଆସିବା ସୁଗନ୍ଧ ଉପଭୋଗ କରିପାରିବା ନାହିଁ, କାରଣ ଅତ୍ୟନ୍ତ ଭାବରେ ବଢ଼ି ଯାଉଥିବା ଗ୍ଲୋବାଲ ୱାର୍ମିଂ କାରଣରେ ଫୁଲମାନଙ୍କଠୁ ଆସିବା ବାସ୍ନା ଧୀରେ ଧୀରେ କମିବାରେ ଲାଗିଛି ବୋଲି ଏକ ରିସର୍ଚ୍ଚରେ ଜଣାପଡ଼ିଲା। ସୂର୍ଯ୍ୟଠୁ ଚନ୍ଦ୍ର ସାଇଜରେ ବହୁତ ଛୋଟ, କିନ୍ତୁ ଏଇ ଦିଟା ଆମକୁ ଦେଖିବାକୁ ଗୋଟିଏ ସାଇଜରେ ଦେଖାଯାଇଥାଏ। ହେଲେ ୟା ପଛରେ ଗୋଟେ କୋଇନ୍ସିଡେଣ୍ଟ ଅଛି। ଆମ ପୃଥିବୀଠାରୁ ଚନ୍ଦ୍ରକୁ ଥିବା ଦୂରତାଠୁ 400 ଗୁଣ ଦୂରରେ ସୂର୍ଯ୍ୟ ଥାଏ। ସେମିତି ଚନ୍ଦ୍ରଠାରୁ ସୂର୍ଯ୍ୟର ସାଇଜ 400 ଗୁଣ ବଡ଼ ହୋଇଥାଏ। ସେହି ସାଇଜ ଆଣ୍ଡ ଡିଷ୍ଟାନ୍ସ କୋଇନ୍ସିଡେଣ୍ଟ ଯୋଗୁଁ ଆମକୁ ସୂର୍ଯ୍ୟ ଓ ଚନ୍ଦ୍ର ଦୁଇଟା ବି ସେମ୍ ସାଇଜରେ ଦେଖାଯାଇଥାଏ। ଦୁନିଆରେ ସମସ୍ତେ ଏକାଥର ଗୋଟିଏ ଇନ୍ଦ୍ରଧନୁକୁ ଦେଖିନଥାନ୍ତି। ସିମ୍ପଲରେ କହିବାକୁ ଗଲେ, ଫର ଏକ୍ସାମ୍ପଲ, ତମେ ଓ ତମ ସାଙ୍ଗ ମିଶି ଇନ୍ଦ୍ରଧନୁକୁ ଦେଖୁଛ, କିନ୍ତୁ ତମେ ଦେଖିବା ରେନବୋ ଅଲଗା ଓ ତମ ସାଙ୍ଗ ଦେଖିବା ରେନବୋ ଅଲଗା। କାହିଁକି ନା ସାଧାରଣତଃ ଲାଇଟ୍ ବଲିବାଟା ବର୍ଷା ପଡ଼ିବା ସମୟରେ ଲାଇଟ୍ ରେନ୍ ଡ୍ରିପ୍ସ ଦ୍ୱାରା ପାସ୍ ହୋଇ କିଛି ଏଙ୍ଗେଲରେ ରିଫ୍ଲେକ୍ସନ ହେବା ଯୋଗୁଁ ଆମକୁ ରେନବୋ ଦେଖାଯାଏ। ହେଲେ ଏଠାରେ ତମେ ଓ ତମ ସାଙ୍ଗ ଥିବା ସ୍ଥାନ ଅଲଗା ଅଲଗା ହେବା ଯୋଗୁଁ ତମେ ଦେଖିବା ଏଙ୍ଗେଲରେ ତମକୁ ଓ ତମ ସାଙ୍ଗ ଦେଖିବା ଏଙ୍ଗେଲରେ ତମ ସାଙ୍ଗକୁ ଅଲଗା ଅଲଗା ରେନବୋ ଦେଖାଯାଇଥାଏ। ଆମ ଦୁନିଆର ସବୁଠୁ ଡେଡଲିଷ୍ଟ ପଏଜନ ହେଲା ସାଇନାଇଡ୍। ହେଲେ ଏଟାର ଫ୍ୟାକ୍ଟ କଣ, ମାନେ ଏହି ସାଇନାଇଡ୍ ଆମେ ଖାଇବା ଏପଲ ମଞ୍ଜିରେ ମଧ୍ୟ ଥାଏ। ହେଲେ ଏହା ବହୁତ କମ ପରିମାଣରେ ଥିବା ଯୋଗୁଁ ଆମ ଶରୀର ୟାର ପ୍ରଭାବକୁ ସମ୍ଭାଳି ପାରୁଛି। ଜଣେ ମଣିଷ ମରିବା ପାଇଁ ହେଲେ ଆମ ବଡିରେ ପର କେଜି ୱେଟ୍ କୁ 1 ମିଲିଗ୍ରାମ ସାଇନାଇଡ୍ ଦରକାର ପଡେ। ମାନେ 50 କେଜି ଓଜନ ଥିବା ବ୍ୟକ୍ତି 50 ମିଲିଗ୍ରାମ ସାଇନାଇଡ୍ ଖାଇଲେ ସେ ବ୍ୟକ୍ତି ମରିଯାଇଥାଏ। ହେଲେ ଗୋଟେ ଏପଲ ମଞ୍ଜିରେ 0.49 ମିଲିଗ୍ରାମ ସାଇନାଇଡ୍ ଥାଏ। ତା ମାନେ 50 କିଲୋଗ୍ରାମ ଓଜନ ଥିବା ଜଣେ ବ୍ୟକ୍ତି ଏକାଥରେ 120ଟି ଏପଲ ମଞ୍ଜିକୁ ଖାଇଲେ ସେ ବ୍ୟକ୍ତି ମରିଯିବାର ସମ୍ଭାବନା ଥାଏ। କିନ୍ତୁ ଅଜଣାତରେ ଗୋଟେ ଦିଟା ମଞ୍ଜି ଖାଇଦେବା ଦ୍ୱାରା ଆମକୁ କିଛି ହୋଇନଥାଏ। କିନ୍ତୁ କେବେ ବି ଏପଲ ଖାଇବା ସମୟରେ ମଞ୍ଜି କାଢି ଖାଇବାକୁ ଟ୍ରାଏ କରନ୍ତୁ। ଯଦି ଆପଣ କେବେ ଅବଜର୍ଭ କଲା ପରି ହେଲେ, ପ୍ରତ୍ୟେକ ୱାଚକୁ ସମ୍ବନ୍ଧିତ ଆଡଭର୍ଟାଇଜ କିମ୍ବା ୱାଚକୁ ସମ୍ବନ୍ଧିତ ଫଟୋସରେ ଟାଇମ ଏକ୍ଜାକ୍ଟଲି 10:10 ହିଁ ପ୍ରତ୍ୟେକ ୱାଚରେ ଦେଖେଇଥାନ୍ତି। ହେଲେ ମୋଷ୍ଟ ଅଫ ଦ ୱାଚ କମ୍ପାନିଜ ଏହି ଟାଇମକୁ ହିଁ ଫଟୋସ୍ ଆଣ୍ଡ ଆଡଭର୍ଟାଇଜିଂରେ କାହିଁକି ରଖିଥାନ୍ତି? ଏହା ଆପଣ କେବେ ଥିଙ୍କ କରିଛ? ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏହା ପାଇଁ ବିଭିନ୍ନ ପ୍ରକାର ରିଜନ୍ସ ଅଛି। ହେଲେ ମେନ୍ ରିଜନ ହେଲା, ମୋଷ୍ଟ ଅଫ ଦ କମ୍ପାନିଜ ଲୋଗୋ ଟପ୍ କିମ୍ବା ବଟମ ରେ ଥାଏ ଆଣ୍ଡ କଷ୍ଟମର ମାନଙ୍କୁ ଲୋଗୋ କ୍ଲିୟରଲି ଦେଖାଯିବା ପାଇଁ 10:10 କୁ ଚୁଜ କରିଥାନ୍ତି। ଆଣ୍ଡ ଅନ୍ୟ କେତୋଟି ୱାଚେସ ରେ ଡେଟ୍ ଆଣ୍ଡ ତା ସହିତ ସେକେଣ୍ଡାରୀ ଡାଏଲ୍ସ ମଧ୍ୟ ଥାଏ। ସେହି ଏକ୍ସଟ୍ରା ଫିଚର୍ସ କଷ୍ଟମରକୁ କ୍ଲିୟରଲି ଦେଖାଯିବା ପାଇଁ ଠିକ୍ ଏହି ଟାଇମକୁ ଚୁଜ କରିଥାନ୍ତି। ଆହୁରି ଏକ କାରଣ ହେଲା, 10:10 ରେ ୱାଚ ଦେଖିବାକୁ ସ୍ମାଇଲି ଫେସ୍ ରେ ଦେଖାଯାଇଥାଏ ଆଣ୍ଡ ଏହା କଷ୍ଟମର ମାନଙ୍କୁ ବହୁତ ଆଟ୍ରାକ୍ଟ କରିଥାଏ ଓ 10:10 ରେ ଟାଇମ ଦେଖିବାକୁ ବି ସେପ ରେ ଥାଏ ଆଣ୍ଡ ବି ମାନେ ଭିକ୍ଟୋରୀକୁ ସିମ୍ବଲ ହୋଇଥାଏ। ଏହି ସବୁ କାରଣ ଯୋଗୁଁ ୱାଚେସ ରେ ଟାଇମ 10:10 କୁ ବାଛିଥାନ୍ତି। ପ୍ଲିଜ ସବସ୍କ୍ରାଇବ ଟୁ ଆୱାର ୟୁଟ୍ୟୁବ ଚ୍ୟାନେଲ।